ଯେକୌଣସି କାମ କର ଦିନେ ନା ଦିନେ ସଫଳତା ପାଇବ। ତ ମୁଁ ପାଇସାରିଛି, ସେଥିପାଇଁ ମୁଁ ଆଜି ପ୍ରାଉଡ଼ ଫିଲ୍ କରୁଛି। ମୋ ନିଜକୁ ମୁଁ ନିଜେ ଆମ ବାପା ମାଆକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୋତେ ଜନ୍ମ ଦେଇକି ଆଜି ଏଇ ଜାଗାରେ ମୋତେ ପହଞ୍ଚାଇଛନ୍ତି ବୋଲି। ତ ଯଦି ମୁଁ ନ ପାଇଥାନ୍ତି ମୁଁ ତ ଏଇଭଳିଆ କହି ହେଉଥାନ୍ତିନି କି ଇଏ କରୁଥାନ୍ତିନି। ତ ଯେଉଁମାନେ କହୁଥିଲେ ମୋ ପାଖରେ କିଛି ନାହିଁ, ଧନ ନାହିଁ, ଆରେ ଦେଖ ଆଗକୁ ଦେଖ ଧନ କେଉଁ ଭଳି ବର୍ଷଉଛି। ତ ଇଏ ତ ଶୁରୁଆତ ହେ। ଯାହାକୁ ମୁଁ କହୁଛି ସେଇଟା ଭଲ ଭାବରେ ବୁଝିଥିବ। ଯେଉଁ ଗାଁରେ କିମ୍ବା ଅନ୍ୟ ଜଣଙ୍କ ପାଖରେ ମୋ ବିରୁଦ୍ଧରେ କହୁଥିଲା ଯେ ୟା ପାଖରେ କିଛି ନାହିଁ, କାହିଁକି ତୁ ତାକୁ ଏମିତି କରୁଛୁ ସେମିତି କରୁଛୁ କି ଅଙ୍କେଇ ଡଙ୍କେଇ, ଆରେ ସେଇ ଲୋକ ମୁହଁ ବନ୍ଦ ହେଇଯିବ। କିଛି ଦିନ ଖାଲି ଅପେକ୍ଷା କର, ସମୟର ଫଳ ମିଠା। କିଛି ଦିନ ଅପେକ୍ଷା କର, ତ ଆଖି ଆଗରେ ଦେଖିବୁ କ'ଣ ମୋ ଲାଇଫରେ ଅଛି ନ ଅଛି, ଆଉ କ'ଣ ମୋ ପାଖକୁ ଆସୁଛି ନ ଆସୁଛି। ସେଇଦିନ ହିଁ ତୁ ଜାଣିବୁ ଯେ ମୁଁ ୟାକୁ ଏତେ ଟର୍ଚର୍ କଲି।